ନମସ୍କାର, ମୁଁ ବବଲି ରଥ ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ମକର ସଂକ୍ରାନ୍ତି ଉପଲକ୍ଷେ ଅତି ସୁଆଦିଆ ମକର ଜାଉ ବା ରାଶି ଜାଉ, ଯେଉଁଟାକି ପ୍ରାୟ ସମସ୍ତଙ୍କ ଘରେ ପ୍ରସ୍ତୁତ କରାଯାଇଥାଏ। ହେଲେ ମୁଁ କେମିତି ପ୍ରସ୍ତୁତ କରେ, ସେଇ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ପ୍ରସ୍ତୁତ କରିନେବା ଆମ ମକର ସଂକ୍ରାନ୍ତି ଉପଲକ୍ଷେ ମକର ଜାଉର ରେସିପି। ସବୁକିଛି ଆପଣ ପରଫେକ୍ଟ ଭାଗ ମାପରେ ନେବେ, ଦେଖିବେ ଆପଣଙ୍କ ମକର ଜାଉ ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ଏଠି 1 କପ୍ ନେଇଯାଇଛି ବାସୁମତୀ ଚାଉଳ ଆଉ ତା ସାଙ୍ଗରେ ଅଧ କପ୍ ନେଇଯାଇଛି ରାଶି। ପ୍ରଥମେ ଆମେ ରାଶିକୁ ଭଲ ଭାବରେ ଭାଜି ନେବା। ହାଇ ଫ୍ଲେମ୍ରେ ରାଶିକୁ ଭାଜିବେନି, ନାହିଁ ତ ରାଶି ପୋଡ଼ିଯିବ। ସେଥିପାଇଁ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ଅଳ୍ପ ସମୟ ତାକୁ ଆପଣ ଭାଜିବେ, ଦେଖିବେ କିଛି ସମୟ ଭିତରେ ରାଶି ଏମିତି ଫୁଟିବା ଆରମ୍ଭ ହୋଇଯିବ। 1ରୁ 2 ମିନିଟ୍ ଭାଜି ସାରିବା ପରେ ଏମିତି ଫୁଟିଯିବ। ତାପରେ ଆମେ ତାକୁ ଇଣ୍ଡକ୍ସନକୁ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହୋଇଗଲା ପରେ ଆମେ ତାକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିବେ, ହେଲେ ପୁରା ପାଲିସ୍ କରି ତାକୁ ଗ୍ରାଇଣ୍ଡ କରିବେନି, ତାକୁ ଏମିତି ଦରଦରା କରିକି ରଖିବେ। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଦେଖାଉଛି, ଠିକ୍ ସେମିତି ଦରଦରିଆ ଆପଣ ତାକୁ ରଖିବେ। ଆଉ ତାକୁ ଏବେ ଆମେ ସାଇଡ଼ରେ ରଖିନେବା। ଆମେ ମକର ଜାଉକୁ ପ୍ରସ୍ତୁତ କରିବା ପ୍ରେସର କୁକରରେ। ପ୍ରେସର କୁକରକୁ ଗରମ କରିନେବା ଆଉ ସେଥିରେ 1 ଚାମଚ ଦେଶୀ ଘିଅକୁ ଆଡ଼୍ କରିବା ଆଉ ସାଙ୍ଗରେ 2ଟା ତେଜପତ୍ର ଆଉ 2ଟି ଗୁଜୁରାତିକୁ ଆଡ଼୍ କରିନେବା। ଆପଣ ଚାହିଁବେ ତ ସେଥିରେ 4-5ଟା ଗୋଲମରିଚ ବି ଆଡ଼୍ କରିପାରିବେ। ତାପରେ ତାକୁ ଆମେ 5ରୁ 10 ସେକେଣ୍ଡ ଭାଜି ନେବା ଆଉ ସେଥିରେ ଆଡ଼୍ କରିନେବା ଯେଉଁ ଚାଉଳକୁ ଆମେ ଧୋଇକି ରଖିଥିଲେ, ତାକୁ ଆମେ ଭାଜି ନେବା। ଘିଅ ସାଙ୍ଗରେ ଆମେ ଚାଉଳକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା, ଯାହାଫଳରେ ଆମର ଜାଉର ସ୍ୱାଦ ବହୁତ ବଢ଼ିଯାଇଥାଏ। ତାପରେ ଆମେ ସେଥିରେ ପାଣି ଆଡ଼୍ କରିବା। 1 କପ୍ ଚାଉଳ ମୁଁ ନେଇଥିଲି, ସେ 1 କପ୍ ଚାଉଳ ପାଇଁ 4 କପ୍ ଆମେ ପାଣିକୁ ଆଡ଼୍ କରିବା। ପାଣିକୁ ଆଡ଼୍ କରିସାରିବା ପରେ ଆମେ ସେଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିବା, ଯାହାଫଳରେ ଜାଉର ସ୍ୱାଦ ଆହୁରି ବଢ଼ିଯିବ। ତାପରେ ଆମେ ତାକୁ ବନ୍ଦ କରି ନେଇକି ତାକୁ 5ରୁ 6ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇ ନେବା ଚାଉଳକୁ। ମାନେ ଲୋ ଫ୍ଲେମ୍ରେ ହିଁ 5ରୁ 6ଟା ହୁଇସିଲ୍ ଆସିବ। ତାପରେ ଆପଣ ଦେଖିପାରୁଥିବେ, ଏଠି ଚାଉଳ ଭଲ ଭାବରେ ସିଝିଗଲାଣି। ତାକୁ ଆପଣ ଏମିତି ଡଙ୍କିରେ ଘାଣ୍ଟି ନେବେ, ଯାହାଫଳରେ କି ଚାଉଳଟା ଭଲ ଭାବରେ ଚକଟି ହେଇଯିବ। ତାପରେ ଆମେ ସେଥିରେ କ୍ଷୀରକୁ ଆଡ଼୍ କରିବା। କ୍ଷୀରକୁ ଗରମ କରିକି ଆପଣ ସେଥିରେ ଆଡ଼୍ କରିବେ। 5 କପ୍ କ୍ଷୀର ମୁଁ ସେଥିରେ ଆଡ଼୍ କରି ନେଇଛି। କ୍ଷୀର ଆପଣ ଯେତେବେଳେ ବି ଆଡ଼୍ କରିବେ, ସେତେବେଳେ ଆପଣ ତାକୁ ଗରମ କରିକି ହିଁ ଆଡ଼୍ କରିବେ ଗରମ କ୍ଷୀରକୁ। ତାପରେ ଆମେ ସେଥିରେ ଯେଉଁ ରାଶିକୁ ଗୁଣ୍ଡ କରିକି ରଖିଥିଲେ, ସେଇ ରାଶି ଗୁଣ୍ଡକୁ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଟ୍ରାଡ଼ିସନାଲ୍ ୱେରେ ଯେତେବେଳେ ରାଶି ଜାଉକୁ ପ୍ରସ୍ତୁତ କରାଯାଏ, ନା ସେଥିରେ କ୍ଷୀରକୁ ଆଡ଼୍ କରାଯାଏ, ନା ହିଁ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରାଯାଏ। ଆପଣ ଚାହିଁବେ ତ ସେଥିରେ ଆପଣ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିପାରିବେ। ତାପରେ ଆମେ ସେଥିରେ ଅଧା କପ୍ ନଡ଼ିଆ କୋରାକୁ ଆଡ଼୍ କରିବା। ତାପରେ ତାକୁ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଆମେ ସେଥିରେ ଗୁଡ଼ ଆଡ଼୍ କରିବା। ତ 1 କପ୍ ଚାଉଳ ପାଇଁ ମୁଁ ସେଥିରେ ଦେଢ଼ କପ୍ ଗୁଡ଼କୁ ଆଡ଼୍ କରିନେଇଛି। ଆଉ ଗୁଡ଼କୁ ଆମେ ଏମିତି ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଟିକେ ସମୟ ଫୁଟେଇ ନେବା। ତାପରେ ଆମେ ସେଥିରେ ଫ୍ଲେଭର୍ ପାଇଁ ଅଳ୍ପ କିଛି ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିଦେବା ଆଉ ତାକୁ ମିକ୍ସ କରିନେବା। ଲାଷ୍ଟରେ ଆମେ ସେଥିରେ ଅଧ ଚାମଚ ଦେଶୀ ଘିଅକୁ ଆଡ଼୍ କରିବା, ଯାହାଫଳରେ ବହୁତ ବଢ଼ିଆ ବାସ୍ନା ଆସିଥାଏ ରାଶି ଜାଉରୁ। ତ ଏବେ ପ୍ରସ୍ତୁତ ହେଇଗଲା ଆମର ରାଶି ଜାଉ। ଆଉ ତାପରେ ଆମେ ତାକୁ ସର୍ଭ କରିନେବା। ତ ପ୍ରସ୍ତୁତ ହେଇଗଲା ଏବେ ଆମର ମକର ଜାଉ ବା ରାଶି ଜାଉ। ଉପରେ ଆମେ କିଛି ନଡ଼ିଆ କୋରାରେ ତାକୁ ଗାର୍ନିସ୍ ବି କରିନେବା। ତ ଦେଖନ୍ତୁ, କେତେ ଜଲ୍ଦି, କେତେ ବଢ଼ିଆ ଭାବରେ ଆମର ମକର ଜାଉ ପ୍ରସ୍ତୁତ ହୋଇଗଲା। ତ ଏଇ ମକର ସଂକ୍ରାନ୍ତିରେ ଆପଣ ବି ଏଇଭଳି ଭାବରେ ଅତି ସହଜ ଉପାୟରେ ମକର ଜାଉକୁ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ। ଆଉ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ତାକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।